ଶକ୍ତିମାନ, ତେଣୁ ନିଶ୍ଚିତ ଭାବରେ ଗୋଟିଏ ମୁହୂର୍ତ୍ତ ସେଇ ଗାର୍ଡ ଅଫ୍ ଅନର୍ ଦିଆଯାଉଛି, ଦିଆଯିବ ବର୍ତ୍ତମାନ ସଞ୍ଜୀବ ପଣ୍ଡାଙ୍କୁ। ତାର ଚିତ୍ର ଆପଣ ଦେଖୁଥିଲେ, ଦେଖୁଛନ୍ତି ସିଧାସଳଖ ସିଧାସଳଖ ଚିତ୍ର। ଦେଖୁଛନ୍ତି ବର୍ତ୍ତମାନ ସଞ୍ଜୀବ ପଣ୍ଡାଙ୍କ ଦାୟିତ୍ୱ ସରିଛି। ସେ ବର୍ତ୍ତମାନ ଗାର୍ଡ ଅଫ୍ ଅନର୍ ପରେ ସେ ଡିସିପିଙ୍କୁ ଭେଟିଛନ୍ତି, ବଡ଼ଦା ଡିସିପି, ପୁଣି ସବୁ ଅଧିକାରୀଙ୍କୁ ସେ ବର୍ତ୍ତମାନ ଭେଟୁଛନ୍ତି, ତାଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଚିତ୍ର, ଗୋଟେ 8 ମାସ ପରେ 29/1/2024 ସେ ଦାୟିତ୍ୱ ନେଇଥିଲେ। ଓ ତାଙ୍କର ସମୟରେ ଯେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ବିଭିନ୍ନ ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ବିଭିନ୍ନ ଉଭୟ ନୂଆ ସିପି ଓ ପୁରୁଣା ସିପି କର୍ମଚାରୀ ସେମାନଙ୍କର ଯେଉଁ ଅଧିକାରୀମାନଙ୍କୁ ଭେଟୁଛନ୍ତି। ଓ ତାଙ୍କର ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଗୋଟେ ସେଇ ଗୋଟେ ମୁହୂର୍ତ୍ତ, ବିଦାୟର ମୁହୂର୍ତ୍ତ, ସେଠାରେ ସବୁ ଏସିପି, ସବୁ ଇନ୍ସପେକ୍ଟର, ସବୁ ଅଧିକାରୀମାନଙ୍କୁ ଭେଟୁଛନ୍ତି, ତେଣୁ ସେ ତାଙ୍କର ବର୍ତ୍ତମାନ ସେମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି। ନୂଆ ସିପି ବର୍ତ୍ତମାନ ତାଙ୍କୁ ବିଦାୟ ଦେଇ ତାଙ୍କର ଠାରୁ ଦାୟିତ୍ୱ ଗ୍ରହଣ କରିବେ, ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମୁଭମେଣ୍ଟ ହେଉଛି, ଦେଖୁଛନ୍ତି ଆପଣ ସିଧାସଳଖ ଦେଖୁଛନ୍ତି ସଞ୍ଜୀବ ପଣ୍ଡା ସମସ୍ତ ସହିତ କର୍ମଚାର କରୁଛନ୍ତି ଆଉ ଏଠାରୁ ଯାଉଛନ୍ତି। ତେଣୁ ନୂଆ ଯୁଗର ଗୋଟେ ହୋଇଛି, ଆରମ୍ଭ ହୋଇଛି ଆମେ କହିପାରିବା। ତେଣୁ ସେ ସିଧାସଳଖ ଏଇ ଚିତ୍ରକୁ ଆପଣ ଦେଖୁଛନ୍ତି, ସବୁ କର୍ମଚାରୀ ସହିତ ଭେଟୁଛନ୍ତି, ରିଜର୍ଭ ଇନ୍ସପେକ୍ଟରଙ୍କ ସହିତ ମଧ୍ୟ ଭେଟୁଛନ୍ତି। ତେଣୁ ନିଶ୍ଚିତ ଭାବରେ ନୂଆ ଗୋଟିଏ ସିପି, ନୂଆ ସିପି ଭାବେ ଦାୟିତ୍ୱ ନେଇଛନ୍ତି ଏସ୍ ଦେବଦତ୍ତ ସିଂ ଓ ପୁରୁଣା ସିପି।